ସୈତାନ ମୁହଁରେ ବେଦ ପାଠ। ବିଧାନସଭାରେ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ଫସିଲା ବିଜେଡି। ଆଇନା ଦେଖାଇ ବିଜେଡି ଉପରେ ବର୍ଷିଲେ ବିଜେପି ବିଧାୟକ। ଅରୁଣ ପ୍ରତାପ ସୁଶାନ୍ତ ଦିବ୍ୟଶଙ୍କର କେସ୍ ଉଠାଇ ବିଜେଡି ମୁଖା ଖୋଲିଲେ ଟଙ୍କଧର। ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବାକୁ ରଣନୀତି ବିଜେଡି ପାଇଁ ହେଲା ବୁମେରାଂ। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ଚବିଶ ବର୍ଷର ଶାସକ ଦଳ ଉପରେ ବର୍ଷିଲେ ବିଜେପି ବିଧାୟକ। ଟଙ୍କଧର କହିଲେ ନବୀନଙ୍କ ଶାସନରେ ରାଜ୍ୟରେ ବିପର୍ଯ୍ୟସ୍ତ ହୋଇଥିଲା ଆଇନ ଶୃଙ୍ଖଳା ବ୍ୟବସ୍ଥା। ଏଥିରେ ମୁଖ୍ୟ ଭୂମିକା ତୁଲାଉଥିଲେ ବିଜେଡି ନେତା, ସେତେବେଳର ମନ୍ତ୍ରୀ ଏବଂ ବିଧାୟକ। ଯୋଜନାବଦ୍ଧ ଭାବେ ପୋଲିସର ମନୋବଳ ଭାଙ୍ଗୁଥିଲେ। ପୂର୍ବତନ ଭଟଲି ବିଧାୟକ ତଥା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଗୁଣ୍ଡାମାନେ ଥାନା ଭିତରେ ପଶି ପୋଲିସକୁ ପିଟିବା ଏବଂ ଥାନା ଭାଙ୍ଗିବା, ପୂର୍ବ ଆଇନ ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ କୃଷି ମନ୍ତ୍ରୀଙ୍କ ହତ୍ୟା ମାମଲାରେ ସମ୍ପୃକ୍ତି, ବିଜେଡି ବିଧାୟକ ବ୍ୟୋମକେଶ ରାୟ ଆଇଆଇସିଙ୍କୁ ଧମକ ଦେବା ପ୍ରସଙ୍ଗ ଉଠାଇଲେ ଟଙ୍କଧର। ଏତେ ମାତ୍ରାରେ ଅପରାଧ ବଢ଼ିଛି ଏଇ ଛଅ ମାସ ଭିତରେ, ପୋଲିସ ବିଭାଗକୁ ଠିକ ଭାବରେ ପରିଚାଳନା ନ କରିବା ଦ୍ୱାରା ଏଇ ଗଣ୍ଡଗୋଳ ସବୁ, ବିଶେଷ କରିକି ଗଣଦୁଷ୍କର୍ମ, ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି। ଜନସାଧାରଣଙ୍କ ସହିତ ମାନେ ପୋଲିସ ବିଭାଗ ଯେଉଁ ନିକଟତର ହେବା କଥା, ସେ ଗ୍ୟାପ୍ ବଢ଼ି ବଢ଼ି ଯାଉଛି, ଯାହାଫଳରେ କି ଲୋକଙ୍କର ନିକଟତର ହୋଇପାରୁନାହାନ୍ତି। ଯେମିତି ଷ୍ଟାଫ୍ର ଅଭାବ ରହୁଛି, ତେଣୁ ଆପଣ ଦେଖିବେ ଅନେକ ସମୟରେ ବର୍ତ୍ତମାନ ସବୁ ଅପରାଧ ବୃଦ୍ଧି, ସବୁ ବର୍ତ୍ତମାନ ବୃଦ୍ଧିଟା ଘଟୁଛି। ତାଙ୍କର ତତ୍କାଳୀନ ମନ୍ତ୍ରୀ, ତତ୍କାଳୀନ ଭଟଲି ବିଧାୟକ କେଉଁଭଳି ଭାବରେ ଥାନା ବିଷୟରେ ବିଷି ପୋଲିସକୁ ମାଡ଼ ମାରିଲେ, ଥାନା ଭାଙ୍ଗିଦେଲେ। ତାଙ୍କର ଆଇନ ମନ୍ତ୍ରୀ କିଭଳି ଭାବରେ ହତ୍ୟା ଘଟଣାରେ ଜଡ଼ିତ ଥିଲେ, ତାଙ୍କର ଗୃହରାଷ୍ଟ୍ରମନ୍ତ୍ରୀ କିଭଳି ଭାବରେ ହତ୍ୟା ଘଟଣାରେ ଜଡ଼ିତ, ତାଙ୍କର ବରିଷ୍ଠ ବିଧାୟକ ଏବେର ସେ ସମୟର କୃଷିମନ୍ତ୍ରୀ କିଭଳି ଭାବରେ ଗୋଟେ ଅପହରଣ ଏବଂ ହତ୍ୟା ମାମଲାରେ ଜଡ଼ିତ, ଏବଂ ଯିଏ ଆଜି ଚର୍ଚ୍ଚାକୁ ଆରମ୍ଭ କଲେ ବିରୋଧୀ ଦଳ ତରଫରୁ, ସେ କିଭଳି ଭାବରେ ଜଣେ ଆଇଆଇସିକୁ ଧମକାଉଥିଲେ ଯେ ମୋ କଥା ଅନୁସାରେ ଯଦି ନ ଚାଲିବ ତୁମକୁ ମାଲକାନଗିରି ମୋଟୁ ଅଞ୍ଚଳକୁ ବଦଳି କରିଦେବି କହିକରି ଯେଉଁ ଧମକାଉଥିଲେ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ପୂର୍ବ ସରକାରର ମୁଖା ଖୋଲିବା ସହ ବର୍ତ୍ତମାନ ସରକାରର ପଦକ୍ଷେପ ବାବଦରେ କହିଛନ୍ତି ବିଜେପି ବିଧାୟକ ଟଙ୍କଧର। ପୋଲିସକୁ ସଶକ୍ତ କରିବାକୁ ଅତିରିକ୍ତ ବଜେଟ୍ରେ ବ୍ୟବସ୍ଥା ହୋଇଛି, ତଟ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରାଯାଇଛି। ପୋଲିସକୁ 3000 ବାଇକ୍ ଯୋଗାଇବାକୁ ବ୍ୟବସ୍ଥା ହୋଇଛି, ଅଧିକ ପୋଲିସ ଭ୍ୟାନ୍ ଏବଂ ଡ୍ରୋନ୍ ବ୍ୟବସ୍ଥା ବି କରିଛନ୍ତି ସରକାର। ତଟ ସୁରକ୍ଷା ବ୍ୟବସ୍ଥା ଯେଉଁଟା ଆଜି ସବୁଠୁ ସମ୍ବେଦନଶୀଳ ପ୍ରସଙ୍ଗ, ବିଗତ ଦିନରେ 24 ବର୍ଷ ଶାସନରେ କୌଣସି ଗୋଟିଏ ବି ବୋଟ୍ର ବ୍ୟବସ୍ଥା କରିନଥିଲେ। କେନ୍ଦ୍ର ସରକାର ଯାହା ଦେଇଥିଲା ସେ ଥିଲା, ଏବେ ସପ୍ଲିମେଣ୍ଟାରୀ ବଜେଟ୍ରେ ତା ପାଇଁ ବ୍ୟବସ୍ଥା ଅଛି। ପୋଲିସମାନଙ୍କ ପାଇଁ ଇନଭେଷ୍ଟିଗେସନ୍ ଲେଟ୍ ହୁଏ, ତାଙ୍କ ପାଇଁ ପାଖାପାଖି ପ୍ରଥମ ଫେଜ୍ରେ 2 ଫେଜ୍ରେ ହେବ, ପ୍ରଥମ ଫେଜ୍ରେ 3000 ପାଖାପାଖି ବାଇକ୍ ପାଇଁ, 2832 ବାଇକ୍ ପାଇଁ ବ୍ୟବସ୍ଥା ଅଛି। ଥାନାରେ ଗୋଟିଏ ଗାଡ଼ିରେ ଚାଲୁଥିଲା, ଆଉ ଗୋଟିଏ ଲେଖା ଗାଡ଼ି ପାଇଁ ବ୍ୟବସ୍ଥା ଅଛି। ଏଭଳିଆ ପୋଲିସକୁ ସୁଦୃଢ଼ୀକରଣ, ଡ୍ରୋନ୍ ବ୍ୟବସ୍ଥା ପାଇଁ ବ୍ୟବସ୍ଥା ଅଛି। ମାଓବାଦ, ଉଗ୍ରବାଦ ଏବଂ ସାଇବର କ୍ରାଇମ୍ ଉପରେ କେମିତି ରୋକ ଲାଗିବ, ସେଥିପାଇଁ ଗତ 3 ଦିନ ଧରି ଓଡ଼ିଶା ମାଟିରେ ନୀତି ନିର୍ଦ୍ଧାରଣ ହୋଇଛି। ପୋଲିସ ବିଭାଗରେ ନୂଆ ନିଯୁକ୍ତି ଏବଂ ଆଧୁନିକୀକରଣ ପାଇଁ ସବୁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରା ଏବଂ ପ୍ରଦୀପ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।